ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ କେମିତି ଅଛ ନିଜ ନିଜ ଘରେ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ପୁରା ସୁସ୍ଥ ଏବଂ ବହୁତ ଖୁସିରେ ଥିବ। ଏବଂ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 16ଟି ପଢ଼ିବା। ଏହି ପାଠରେ ଆମେ ଔକାର ମାତ୍ରା ଶିଖିବା। ପିଲାମାନେ, ଚାଲ ଯିବା ଏବେ ପାଠକୁ। ଔକାର। ତ ଏଠାରେ ଦେଖ ପିଲାମାନେ, ଔକାରର ମାତ୍ରାର ଚିହ୍ନଟି ଏହିପରି ହୋଇଥାଏ। ବର୍ତ୍ତମାନ ଆମେ କ ଠାରୁ କ୍ଷ ପର୍ଯ୍ୟନ୍ତ ଔକାର ମାତ୍ରା ଲଗାଇ ପଢ଼ିବା। ମୁଁ ଯେମିତି ପଢ଼ିବି, ତୁମେ ମଧ୍ୟ ମୋ ସହିତ ପଢ଼ ଏବଂ ମନେ ରଖ। କ ହଳନ୍ତ ଯୁକ୍ତ ଓ ସମାନେ କୌ, ଖ ହଳନ୍ତ ଯୁକ୍ତ ଔ ସମାନେ ଖୌ, ଗ ହଳନ୍ତ ଯୁକ୍ତ ଔ ସମାନେ ଗୌ। ଆସ ଔକାର ଦେବା। କୌ, ଖୌ, ଗୌ, ଘୌ, ଚୌ, ଛୌ, ଜୌ, ଝୌ, ଟୌ, ଠୌ, ଡୌ, ଢୌ, ଣୌ, ତୌ, ଠୌ, ଦୌ, ଧୌ, ନୌ, ପୌ, ଫୌ, ବୌ, ଭୌ, ମୌ, ଜୌ, ରୌ, ଳୌ, ବୌ, ସୌ, ସୋ, ସୌ, ହୌ, ଖୌ। ତ ବର୍ତ୍ତମାନ ପିଲାମାନେ, ଆମେ ଏହି ଔକାର ମାତ୍ରା ଲଗେଇ କିଛି ଶବ୍ଦ ଗଢ଼ିବା ଏବଂ ତାହାକୁ ମନେ ରଖିବା। ନୌକା, ଚୌକିଦାର। ଆସ ଶବ୍ଦ ଗଢ଼ିବା। ଚୌକି, ଗୌର, ସୌର, ପୌର, ଫୌଜ, କୌପୀନ, କୌମାର, କୌରବ, କୌଳିକ, କୌତୁକ, ପୌରୁଷ, କୌତୂହଳ, ମୌଳିକତା, ପୌରାଣିକ, ଭୌଗୋଳିକ, କୌମୋଦକୀ। ତ ପିଲାମାନେ, ବର୍ତ୍ତମାନ ଏହି ଔକାର ମାତ୍ରା ଲଗେଇ କିଛି ବାକ୍ୟ ଗଢ଼ିବା ଓ ତାହାକୁ ମନେ ରଖିବା। ପୌରସଭା ତରଫରୁ ନୌକା ଚାଳନା ପ୍ରତିଯୋଗିତା ହେଉଛି। ଯୌତୁକ ନେବା ଏକ ସାମାଜିକ ଅପରାଧ। ଧନ ଦୌଲତ ନାହିଁ ବିଚାର। ପୌରୁଷ କଥାକୁ ଆଗେ ପଚାର। ଗୌତମର କୌଳିକ କାମ ଚୌକି ତିଆରି କରିବା। ନିତାଇ ଗୌର ଗୌଡ଼ ଦେଶରୁ ପୁରୀ ଆସିଥିଲେ। ତ ପିଲାମାନେ, ତୁମେମାନେ ଜାଣିଛ ଭଉଣୀକୁ ଆଉ କ'ଣ କୁହାଯାଏ? ମା ବଦଳରେ ମାଟିଏ କୁହାଯାଏ ଭଉଣୀକୁ। ବଡ଼ ଭଉଣୀ ହେଉ କିମ୍ବା ସାନ ଭଉଣୀ, ଦୁହେଁ ଦୁହିଁଙ୍କର ଜୀବନ ଥାଆନ୍ତି। ତ ଆଜି ଆମେ ସେହି ଦୁଇ ଭଉଣୀଙ୍କ ବିଷୟରେ ପଢ଼ିବା। ଚାଲ ଯିବା ମାନେ, ତ ଚାଲ ପିଲାମାନେ, ଯିବା ଏବେ ଭିଡ଼ିଓକୁ। ସୀତା ଓ ମିତା। ତ ହେଲେ ଏଠାରେ ଦୁଇ ଭଉଣୀଙ୍କ ନାମ ହେଉଛି, ଗୋଟେ ନାଁ, ଗୋଟେ ଭଉଣୀଙ୍କ ନାଁ ହେଉଛି ସୀତା ଏବଂ ଆଉ ଜଣେ ଭଉଣୀଙ୍କ ନାମ ହେଉଛି ମିତା। ଏଠାରେ ବଡ଼ ଭଉଣୀ ହେଉଛନ୍ତି ସୀତା ଏବଂ ତାଙ୍କର କୁନି ଭଉଣୀ ହେଉଛନ୍ତି ମିତା। ସୀତା ଅର୍ଥ ବଡ଼ ଭଉଣୀ। ସୀତା ଜ୍ୱରରେ ଥରୁଛି, ଔଷଧ ଆଣିବାକୁ ମିତା ଗୌରା ଦୋକାନକୁ ଗଲା। ଅର୍ଥ ସୀତା ଯିଏକି ମିତାର ବଡ଼ ଭଉଣୀ, ତାକୁ ଜୋରେ ଜ୍ୱର ହେଇଥିଲା। ସେ ଯେମିତି ଜାଣିଲା ଯେ ତାର ଦିଦିକୁ ଜ୍ୱର ହେଇଛି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଘର ପାଖରେ ଥିବା ଔଷଧ ଦୋକାନକୁ ଗଲା ଏବଂ କହିଲା, ଗୌରା ଭାଇ, ଗୌରା ଭାଇ, ସୀତା ଦିଦିକୁ ଜ୍ୱର, ଔଷଧ ଦିଅ। ଏକଥା ଶୁଣିକି ଗୌରା ଔଷଧ ବଢ଼ାଇ ଦେଲା। ପରେ ପଇସା ଆଣିଦେବ କହି ସେ ଘରକୁ ଦୌଡ଼ିଲା। ସେତେବେଳକୁ କୌଶିକ ଭାଇ ଗୌତମ ଠାରୁ ସୀତାକୁ ଜ୍ୱର ହୋଇଥିବା ଖବର ପାଇ ଔଷଧ ଧରି ଘରକୁ ଫେରି ସାରିଥିଲେ। ଅର୍ଥ ଏଠାରେ କୌଶିକ ହେଉଛନ୍ତି ସୀତା ଓ ମିତାଙ୍କର ବାପା। ସେ ଗୌତମ ଠାରୁ ଯେମିତି ଶୁଣିଛନ୍ତି ତାଙ୍କ ବଡ଼ ଝିଅର ଜ୍ୱର ହେଇଛି, ସେ ସାଙ୍ଗେ ସାଙ୍ଗେ ତାଙ୍କ ବଡ଼ ଝିଅ ଅର୍ଥ ସୀତାଙ୍କ ପାଇଁ ଔଷଧ ନେଇ ଆସିଥିଲେ। କିନ୍ତୁ ସେ ଔଷଧ ଧରି ଘରକୁ ଆସିଯାଇଥିଲେ ମଧ୍ୟ ମିତା ଏକଥା ଜାଣିନଥିଲା। କିନ୍ତୁ ସେ ଯେତେବେଳେ ଦେଖିଲେ ଯେ ମିତା ଘରକୁ ଆସିଲା ଏବଂ ତା ହାତରେ ଔଷଧ ଅଛି, ସେ ବହୁତ ଖୁସି ହେଇଗଲେ। ମିତା ହାତରେ ଔଷଧ ଦେଖି ତାକୁ ଖୁସିରେ କୋଳେଇ ନେଲେ। କହିଲେ, ଟିକି ଭଉଣୀଟା କେତେ ଚାଲାକ ମ, କୌଣସି ପିଲା ଏମିତି ହେବ? ଅଥବା ସେ କାହିଁକି ଏତେ ଖୁସିରେ ତାକୁ କୋଳେଇ ନେଲେ? କାରଣ କୁନି ପିଲାଟେ, କୁନି ଭଉଣୀଟେ ହେଲେ ମଧ୍ୟ ବଡ଼ ଭଉଣୀ ପାଇଁ ସେ ଔଷଧ ନେଇ ଆସିଲା। ସେ ଜାଣିଛି ଦେହ ଖରାପ ହେଲେ ଆମେ ଔଷଧ ଆଣି ଯଦି ଖାଇଦେବା, ଆମେ ସୁସ୍ଥ ହୋଇଯିବା। ତ ପିଲାମାନେ, କେମିତି ଲାଗିଲା ବିଷୟଟି? ତ ଆଜି ଆମେ କ'ଣ ଶିଖିଲେ? ଦୁଇ ଭଉଣୀଙ୍କ କାହାଣୀ ଶିଖିଲେ। ଦୁଇ ଭଉଣୀ କେମିତି, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର କେମିତି ଯତ୍ନ ନେଇଥାଏ ତାହା ଶିଖିଲେ। ଏହା ସହିତ ଆମେ ଶିଖିଲେ ଯେ ଆମେ କୌଣସି ପରିସ୍ଥିତି ହେଲେ ମଧ୍ୟ ଡରିବାନି, କାହାର ସାହାଯ୍ୟ ନ ମିଳିଲେ ମଧ୍ୟ ଆମେ ଡରିବାନି, ଆମେ ନିଜେ ସେ ସମସ୍ତ ଅସୁବିଧାର ସମ୍ମୁଖୀନ କରିବା। ତ ପିଲାମାନେ, ଆଜି ଆମେ ପଢ଼ିଲେ ପାଠ 16ରେ ଔକାର ମାତ୍ରା ଶିଖିଲେ, ଏହା ସହିତ ଔକାର ଲଗାଇ କିଛି ଶବ୍ଦ ଶିଖିଲେ, ଏହା ସହିତ ସୁନ୍ଦର ଗପଟିଏ ପଢ଼ିଲେ। ତ ପିଲାମାନେ, ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ପାଠ 16ରେ ଥିବା ଔକାର ମାତ୍ରା ଲଗାଇ କ ଠାରୁ ଲ ପର୍ଯ୍ୟନ୍ତ ପଢ଼। ଏହା ସହିତ ଔକାର ମାତ୍ରା ଲଗାଇ କିଛି ନୂତନ ଶବ୍ଦ ଗଢ଼ିବା ସହିତ ଏହି ସୁନ୍ଦର ଗପଟିକୁ ପଢ଼ି ମନେ ରଖ। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 47 ଏବଂ 48ରେ ଥିବା ସମସ୍ତ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ନିଜେ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ଥିବାରୁ ଧନ୍ୟବାଦ।